नमो भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगतपति गोपीश गोपिका कंत राधा कंत नमोस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। अनंत संसार महासमुद्रे मगनान समभ्युधर वासुदेव अनंत रूपेण विनिजोजयस्व अनंत रूपाय नमो नमस्ते। भजनिताय गौराधे श्याम जप हरे कृष्ण हरे राम। भजनिताय गौराधे श्याम जप हरे कृष्ण हरे राम। भजनिताय गौराधे श्याम जप हरे परम प्रेमय चिन्मय चिदिघन चिदानंद रूपी प्रात स्मरण गुरुदेव विश्व प्रेमी वलयंक भयचरण अरविंद्रे सेवक प्रणाम निवेदन करुच्ची। अनंत भगवान से पाद पद्मे सेवक प्रणाम निवेदन करुच्च। गणित श्रोता बंधु मान आपण मान प्रणाम निवेदन करने सहित आज जो कथा रही जो कथा द्वारा आम जीवन को एक परिवर्तन धारा एक परिवर्तन स्रोत সেই পথ সেই পন্থ এসবর আবশ্যকতা এইপাই রয়েছে প্রতিটি জীবন পাই যে প্রতিটি জীবন হচ্ছে গোটিয়ে গঙ্গা নদীর স্রোত ভি সে সবুলে বহি চাল সে মিশিব নিশ্চিত ভাবে সমুদ্রে মিশিব কিন্তু মিশিবা পূর্বরু তার নাম তার গুণকে এমিটি পরিপ্রকাশ করা দরকার যে কি কেহি দুজনে যেমি কহিব আহ পবিত্র কেড়ে মধুর এসব মন ভিতরে অন্য মানক মন ভিতরে আসবা দরকার রয়েছে। আমি সেইপাই গতকালি আমি শ্রবণ করুলে
ସେ ବାଣାସୁରଙ୍କର କଥା ଶ୍ରବଣ କରୁଥିଲେ ଯାହାଙ୍କର ଅହଙ୍କାରରେ, ଯେ ଭଗବାନଙ୍କୁ ସତରେ ନିଜର ଧ୍ୟାନ ବଳରେ, ସାଧନା ବଳରେ, ଏକାଗ୍ରତା ବଳରେ ଭଗବାନ ଶିବଙ୍କୁ ପାଇଛନ୍ତି, ଶିବଙ୍କର କୃପା ପ୍ରାପ୍ତ ହେଇଛନ୍ତି। କୃପା ପ୍ରାପ୍ତ ହେବା ପରେ ସେ ଯେଉଁ ତାଙ୍କର ଶକ୍ତି ସାମର୍ଥ୍ୟକୁ ନିଜ ଭଳିଆରେ ଅହଙ୍କାର କରିଛନ୍ତି। ଶିବ ଭଗବାନ ଶିବ କହିଛନ୍ତି ଯେ ତୁ ନିଜକୁ ଯେମିତି ବଡ଼ ଭାବୁଛୁ, କେହି ଜଣେ ଆସିବ ଦେଖିବୁ ତୋର ନା ସେଇ ସହସ୍ର ବାହୁ ଥିବ ନା ସେ ଅହଙ୍କାର ଥିବ। ତଥାପି ଯେତେବେଳେ ଶିବଙ୍କର ଭଗବାନ ଶିବଙ୍କର ପାଦ ତଳେ ପଡ଼ିକି ବିନମ୍ର ଭାବରେ ନିବେଦନ କରୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେ ମହେଶ୍ୱର ଆପଣ ହେଉଛନ୍ତି ମୋ ପାଇଁ ଗୁରୁ ସ୍ୱରୂପ। ଯଦି ମୁଁ କିଛି ଭୁଲ କରିଛି ଆପଣ ମୋତେ କ୍ଷମା କରନ୍ତୁ, ଆପଣ ମୋତେ ଛାଡ଼ିକି ଯାଆନ୍ତୁ ନାହିଁ। ଏହା ସତ୍ୟ ଯେ ଗୁରୁ କେତେବେଳେ ଶିଷ୍ୟକୁ ଛାଡ଼ିକି ଯିବେନି, ଭଗବାନ କେତେବେଳେ ଭକ୍ତକୁ ଛାଡ଼ିକି ଯିବେନି। ଏହା ସତ ଯେ ଭଗବାନ ସିନା ଭକ୍ତକୁ ଛାଡ଼ିକି ଗଲେନି, ଏ ଅହଙ୍କାର କମିଲାନି, ଅହଙ୍କାର ସୁସ୍ଥ ହେଲାନି, ଅହଙ୍କାର ସୁସ୍ଥ ହେଇପାରିବ ନାହିଁ। ଆମେ ଦେଖିବୁ ହଁ ହଁ ଭଲ ଭଲ ହସି କହିଦେଲେ ହେଇଯିବନି। ଅନ୍ତଃକରଣ ଯଦି ଶୁଦ୍ଧ ନ ହେଇଛି ତେବେ ଆମର କଥା ଅନ୍ତର୍ଯ୍ୟାମୀଙ୍କ ପାଖରେ ପହଞ୍ଚିପାରିବ ନାହିଁ। ଅନ୍ତଃକରଣକୁ ଶୁଦ୍ଧ କରିବା ପରେ ଅନ୍ତରର କଥା, ଅନ୍ତର ଆତ୍ମନିବେଦନ ଅନ୍ତର୍ଯ୍ୟାମୀଙ୍କ ପାଖରେ ପହଞ୍ଚିବ। ତେଣୁ ଏଠି ଯେଉଁ ଘଟଣାଟି ଘଟିଛି, ଆଜି ତାଙ୍କର କନ୍ୟା ଉଷା ଜଣେ ଯୁବକକୁ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କ କନ୍ୟାଙ୍କୁ ଯାହା ସ୍ୱପ୍ନ ସେ ଦେଖିଛନ୍ତି ତାଙ୍କ କନ୍ୟାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ମନ୍ତ୍ରୀ କୁମ୍ଭାଣ୍ଡଙ୍କର ଝିଅ ଚିତ୍ରଲେଖା ପଚାରୁଛନ୍ତି, ରାଜକୁମାରୀ ରାଜଜେମା କୁହ କ'ଣ ହେଇଛି, ତମେ କାହିଁକି ଏତେ ଚଳଚଞ୍ଚଳ ହେଇକି ନିଦ୍ରାରୁ ଉଠିଗଲ। ରାଜଜେମା ଉଷା କହୁଛନ୍ତି, କେହି ଜଣେ ଯୁବକଙ୍କୁ ଦେଖିଛି, ତାଙ୍କର ରୂପ ସୁନ୍ଦର, ତାଙ୍କର ଗୁଣ ସୁନ୍ଦର, ତାଙ୍କର କଥା ସୁନ୍ଦର, ତାଙ୍କର ବ୍ୟବହାର ସୁନ୍ଦର, ମୋ ମନରେ ସ୍ଥିରତା ଆସୁନାହିଁ, ମନରେ ସ୍ଥିରତା ଆସିବ ନାହିଁ। ଆଜିର ସମାଜରେ ଏ କଥାକୁ ଆପଣମାନେ ମଧ୍ୟ ମନେ ରଖନ୍ତୁ, ବିଭିନ୍ନ କଲେଜ ବିଭିନ୍ନ ସ୍କୁଲରେ ଆମେ ଯାଇକି ଦେଖିଛୁ ଯେ ପିଲାମାନଙ୍କର 12 ବର୍ଷ ପରେ ତାଙ୍କ ଭିତରେ ଚଞ୍ଚଳତା ଆସେ, ଆଉ ଏହି ଚଞ୍ଚଳତା ପ୍ରତିଟି ମନୁଷ୍ୟ ଭିତରେ ହିଁ ଆସିଥାଏ, ଯାହାକୁ ଆମେ ଟିନ୍ ଏଜ୍ ବୋଲି କହୁଛେ। 12ରୁ 20 ଭିତରେ ଗୋଟେ ବୟସ, ଏମିତି ଗୋଟେ ଚଞ୍ଚଳତା ବୟସ ଆସେ, ଚଞ୍ଚଳ ମନ ଅସ୍ଥିର ଚଳ ଚଞ୍ଚଳ ବ୍ୟସ୍ତ ବିବ୍ରତ ହେଇ ଚାଲିବ। ତ ଏଇ ବୟସରେ ଆମେ ଆମ ପିଲାମାନଙ୍କୁ ତା ପୂର୍ବରୁ ଆମେ ସ୍ନେହ କଲେ, ବର୍ଷ ଜନ୍ମ ହେବା ଠାରୁ 5 ବର୍ଷ ପର୍ଯ୍ୟନ୍ତ ସ୍ନେହ କଲେ, ଆଉ ଏବେକାର ସମୟ ଭିତରେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଶାସନ କରିବେ, 5 ବର୍ଷ ଶାସନ କରିବେ, ଏଇ 5 ବର୍ଷ ଭିତରେ ଶାସନ ଭିତରେ ଆପଣ କ'ଣ କରିବେ ନା ସଂସ୍କାର ଦେଖେଇବେ, ସଂସ୍କାରର ପଥ ଦେଖେଇବେ, ଏବଂ ଆଗେ ତାକୁ ନିଜେ ମଧ୍ୟ ପାଳନ କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କର, ପ୍ରଭୁଙ୍କର ନାମ ନିଅ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅ, ସବୁ କାର୍ଯ୍ୟ ଭିତରେ କେମିତି ଘର ପ୍ରତି କେମିତି ସମୟ ଦେବ ସେଥିପାଇଁ ବି ଦିଅ, ଗୋଟେ ଇମୋସନ୍ ତାଙ୍କ ଭିତରେ ବଢ଼ିବ, ଆମ ପରିବାର ଭିତରେ ସମସ୍ତ ସଦସ୍ୟମାନଙ୍କ ଭିତରେ ଇମୋସନ୍ ବଢ଼ିବ, ସେଥିପାଇଁ ଚାଲୁ, ଇମୋସନ୍ ରହିବ, ଡିଭୋସନ୍ ରହିବ, ସବୁ ରହିବ। କିନ୍ତୁ ଆ 11 ବର୍ଷ ପରେ କିମ୍ବା 12 ବର୍ଷ ପରେ ଆପଣ କହିବେ ମୁଁ ଶାସନ କରିବି ଆଉ ହେବ ନାହିଁ, ତାପରେ ଶାସନ ଆଉ ଚଳିବ ନାହିଁ, ଯେଉଁ ସଂସ୍କାର ଦେଇଛନ୍ତି ସେ ସଂସ୍କାର ବଦଳରେ ତାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କର ଲାଇଫଟାକୁ ତାଙ୍କୁ ଶିଖେଇବା ପାଇଁ ପଡ଼ିବ। ମନ ଚଳଚଞ୍ଚଳ ହବ, ଏ ମନ ସ୍ୱଭାବରେ ଚଞ୍ଚଳ, ମଣିଷ ଯଦି ଚଳଚଞ୍ଚଳ ହବ ଆମେ କହିବା ନା ସିଏ କାହିଁ ହବନି, କାହାକୁ ମାରିଦେଲେ କାହାର ମନଟାକୁ ସ୍ଥିର କରିହୁଏନି, ମାଡ଼ ଦ୍ୱାରା କିମ୍ବା ଆପଣ ବିରକ୍ତ ହେଇକି କହିବା ଦ୍ୱାରା ହବନି, ତାଙ୍କୁ ବୁଝେଇବାକୁ ଚେଷ୍ଟା କର, ତାଙ୍କୁ ଆଗେ ବୁଝନ୍ତୁ ଆଗେ ସିଏ କ'ଣ ଚାହୁଁଛି, ବୁଝେଇବା ଦ୍ୱାରା ବୁଝିବା ଦ୍ୱାରା ତାଙ୍କୁ ବୁଝେଇ ପାରିବେ, ଜଣଙ୍କୁ ଆମେ ବୁଝିବାନି ତାଙ୍କୁ ବୁଝେଇବା କେମିତି। ଏସବୁ ପ୍ରତିଟି ପିତାମାତାଙ୍କର ଦାୟିତ୍ୱ, ପ୍ରତିଟି ଯୁବପିଢ଼ିମାନଙ୍କର ଆଗାମୀ ଦିନର ଦାୟିତ୍ୱ, କାରଣ ସମାଜ ଗଢ଼ିବା ଦାୟିତ୍ୱ ଯେ ଆମମାନଙ୍କର। କ'ଣ ହେଲା
ଭାଗବତ ଗୋଜୁରୀ ସୁନ୍ଦର ଭାବରେ ଉଷାଙ୍କର ମନ କିଭଳି ଅଛି, ଉଷାଙ୍କ ମନ ଭିତରେ କ'ଣ ବର୍ତ୍ତମାନ ଭାବନା ଆସିଯାଇଛି, କ'ଣ ଭାବନା ଆସିଛି। ହେମନ୍ତେ କନ୍ୟା ବାକ୍ୟ ଶୁଣି ସେ ଚିତ୍ର ଲେଖା ମନେ ଗୁଣି, ଗୋବିନ୍ଦ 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 ମନୁ ବଳୁଛି ମକରନ, ମୋହର ସିଦ୍ଧ ବିଦ୍ୟା ଅଛି ପ୍ରତ୍ୟକ୍ଷ ଦେଖ କମଳାକି, ଗୋବିନ୍ଦ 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 ମନୁ ବଳୁଛି ମକରନ। କହୁଛନ୍ତି ତମେ ବ୍ୟସ୍ତ ହୁଅ ନା, ହେ ଉଷା ଜିମା କନ୍ୟା ତମେ ବ୍ୟସ୍ତ ହୁଅ ନା, ମୋର ଦିବ୍ୟ ଆଖି ଅଛି, ମୋର ଦିବ୍ୟ ଦୃଷ୍ଟି କିଛି ରହିଛି, ଚିତ୍ର ଲେଖା କହୁଛନ୍ତି, କହିଲା ତୁମେ କେମିତି ଦେଖିଛ ମୁଁ ଜାଣିପାରୁଛି, ତମେ ବ୍ୟସ୍ତ ହୁଅ ନା, ତମେ ହରସ ଧରି କନ୍ୟା କର, ବୋଲଇ ଚିତ୍ତ ସ୍ଥିର କର, ମୋହର ସିଦ୍ଧ ବିଦ୍ୟା ଅଛି ପ୍ରତ୍ୟକ୍ଷ ଦେଖ କମଳାକି, ଏ କମଳାକି ତୁମେ ଦେଖ ମୋ ଭିତରେ ସେଇ ସିଦ୍ଧ ବିଦ୍ୟା ଅଛି, ଯେଉଁ ବିଦ୍ୟା ଦ୍ୱାରା ମୁଁ ତୁମକୁ ସେ ଯେଉଁ ରାଜକୁମାରଙ୍କୁ ଦେଖିଛି ତାଙ୍କର ଚିତ୍ର ଆଙ୍କି ଦେଉଛି। ଯେତେ ଚିତ୍ର ଥିଲା ସବୁ ଆଙ୍କି ଚାଲିଲେ, ଆଙ୍କି ଚାଲିଲେ, ଆଙ୍କି ଚାଲିଲେ, ଆଙ୍କି ଚାଲିଲେ, ଯେତେ ଚିତ୍ର ଆଙ୍କି ଚାଲିଲେ, ଏମିତି ଏକ ଚିତ୍ରଟି ଆଙ୍କି ଦେଲେ ଯାହାକୁ ଦେଖିକି ଲଜିଆ ସିଆ ହେଇଗଲେ ଉଷା। ଭାଗବତ କହୁଛନ୍ତି କ'ଣ, ବସୁଦେବଙ୍କୁ ଚିତ୍ରେ ଲେଖି ଦେଖ ବୋଲଇ ଚନ୍ଦ୍ରମୁଖୀ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ପୁଣି ଲେଖିଲା ରାମ ରାମ ରୂପ ଯାହାଙ୍କ ଅନୁପମ, ଗୋବିନ୍ଦ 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 ଯାହାଙ୍କ ଅନୁପମ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ପ୍ରଦ୍ୟୁମ୍ନ କୃଷ୍ଣ ପାଶେ ଲେଖି ତା ଦେଖି ଉଷା ଅଧୋମୁଖୀ, ଗୋବିନ୍ଦ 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 ପଦୁ ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ ଲେଖନ୍ତେ ଉଷା କଲା ସଧ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବୋଲଇ ଚିତ୍ର ଲେଖା ଚାହିଁ ଓ ସଖୀ ସେ ପୁତ୍ର ସହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆନନ୍ଦେ ହର ସବଦନ ସଖୀ ଜାଣିଲା ତାର ମନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ ଗୋଟେ କଥା, ଏ ତୁମେ ଯାହାକୁ ଦେଖିଲ, ତୁମେ ଯେଉଁ ଚିତ୍ରକୁ ଦେଖିଲ, ତୁମେ ଜାଣୁଛ ଇଏ ହେଉଛି କି ଜାଣିଛ, ଇବର ପ୍ରଦ୍ୟୁମ୍ନଙ୍କର ପୁତ୍ର ହେଉଛି ଅନିରୁଦ୍ଧ, ସ୍ୱୟଂ ଯେ କାମବତାର ଆସିଥିଲେ କାମଦେବଙ୍କର ପୁତ୍ର ଇଏ ଅନିରୁଦ୍ଧ, କିନ୍ତୁ ସୁନ୍ଦର ବା ସ୍ୱାଭାବିକ, ଅନ୍ୟର ମନ ଜିଣିବା ସ୍ୱାଭାବିକ, ତମେ ବ୍ୟସ୍ତ ହୁଅ ନା, ମୋ ବିଦ୍ୟା ବଳରେ ମୋର ସାମର୍ଥ୍ୟ ବଳରେ ଗୁହାଣ୍ଡଙ୍କର କନ୍ୟା ଚିତ୍ରଲେଖା କହୁଛନ୍ତି, ବାଣାସୁରଙ୍କର କନ୍ୟା ଉଷାଙ୍କୁ କହୁଛନ୍ତି, କହିଲା ତୁମେ ଚିତ୍ରଲେଖା ଯିଏ କହୁଛନ୍ତି ଉଷାଙ୍କୁ ତୁମେ ବ୍ୟସ୍ତ ହୁଅ ନା, ବିବ୍ରତ ହୁଅ ନା, ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଦ୍ୱାରକା ନଗର ମୁଁ ତାଙ୍କୁ ଯିବି ନେଇକି ଆସିବି, ସେ ବିଦ୍ୟା ମୋ ପାଖରେ ଅଛି। ଅର୍ଦ୍ଧରାତ୍ରି ସମସ୍ତେ ଦ୍ୱାରକାରେ ଶୋଇଛନ୍ତି, ଏ ଚିତ୍ରଲେଖା ତାଙ୍କ ବିଦ୍ୟା ବଳରେ ସେଠି ଗଲେ,
କେମିତି ଗଲେ ଭାଗବତ ଲେଖିଛନ୍ତି ସିଦ୍ଧ ଯୋଗିନୀ ଯୋଗ ବଳେ, ଯେମିତି ସିଦ୍ଧ ଯୋଗୀମାନଙ୍କର ଯୋଗ ବଳରେ ଯେମିତି ଯାଆନ୍ତି, ଇଏ ଜଣେ ମଧ୍ୟ ସିଦ୍ଧ ମାନେ କ'ଣ ଚିତ୍ର ଲେଖା, ଜଣେ ସିଦ୍ଧ ନାରୀଟିଏ ଥିଲେ, ସିଦ୍ଧ କନ୍ୟାଟିଏ ଥିଲେ, ସିଏ ରାଜଜେମାଙ୍କୁ ମାନେ ସାଙ୍ଗକୁ ସହଯୋଗ କରୁଛନ୍ତି, ନିଜର ବିଦ୍ୟା ବଳରେ ତାଙ୍କ ବନ୍ଧୁକୁ ସହଯୋଗ କରୁଛନ୍ତି। କେମିତି ଗଲେ ନା ସିଦ୍ଧ ଯୋଗିନୀ ଯୋଗ ବଳେ ଉଠିଲା ଗଗନ ମଣ୍ଡଳେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ହେମନ୍ତେ ପ୍ରକାଶିଲାନି ବେଗେ ଦ୍ୱାରକା ପୁରେ ପଶି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଅନିରୁଦ୍ଧର ନିଦ୍ରା କାଳେ ହରିଲା ଯୋଗ ମାୟାବଳେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଶଯ୍ୟା ସହିତ ଶୂନ୍ୟ ପଥେ ଘେନିଣ ଚଳିଲା ତୁରିତେ, ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ, ଦ୍ୱାରକାପୁରକୁ ଯାଇକି ଚିତ୍ରଲେଖା ଦ୍ୱାରକାପୁରକୁ ଯାଇକି ଅନିରୁଦ୍ଧ ଯୋଉଠୁ ଶୋଇଥିଲେ ଶଯ୍ୟା ସହ ତାଙ୍କୁ ଉଠେଇକି ନେଇ ଆସିଲେ, ମାନେ କେତେ ବଡ଼ ସାମର୍ଥ୍ୟର ଅଧିକାରୀ ଚିନ୍ତା କରନ୍ତୁ। ଆମେ ବର୍ତ୍ତମାନ କହୁଛୁ ହଁ ଏମିତି ହେଇଥିବ, ହଁ ଏମିତି ହେଇଥିବ, ଯଦି ବର୍ତ୍ତମାନ ସମୟରେ ଲାଡ଼େନ କେଉଁଠି ପାକିସ୍ତାନରେ କେଉଁ ଜାଗାରେ ଲାଡ଼େନ ଥିଲା, ଆମେରିକାରୁ ଆସିକି ସୈନ୍ୟମାନେ ଶବ୍ଦ ଶୁଭିଲାନି ହେଲିକପ୍ଟରରେ, ତାଙ୍କୁ ସେଠୁ ମାରିଦେଇକି ନେଇକି ଚାଲିଗଲେ, କାମ ସରି ଚାଲିଗଲେ, କେମିତି ସମ୍ଭବ ହେଲା ମାରିକି ନେଇକି ଚାଲିଗଲେ, କିନ୍ତୁ କେହି ଜାଣିପାରିଲେନି, ଦେଶ ସାରା କେହି ଜାଣିପାରିଲେନି, କିନ୍ତୁ ଗୋଟେ ଦେଶରୁ ଆସିକି ଆଉ ଗୋଟେ ଦେଶରେ ପଶିକି ନେଇଗଲେ। ଇଏ ଯେଭଳି ଏକ ବିଦ୍ୟା, ଇଏ ସେଇଭଳି ଏକ ବିଦ୍ୟା ଯେଉଁ ବିଦ୍ୟା ଦ୍ୱାରା ବାଣାସୁରଙ୍କର ରାଜ୍ୟରେ ତାଙ୍କର କନ୍ୟାମାନଙ୍କ ପାଖରେ ସେଇଭଳି ସାମର୍ଥ୍ୟ ଥିଲା, ଚିତ୍ରଲେଖାଙ୍କ ପାଖରେ ଯେଉଁ ସାମର୍ଥ୍ୟ ଦ୍ୱାରା ସିଏ ଆସିକି ଦ୍ୱାରକାପୁର ଭିତରେ ପଶିକି ସିଏ ଅନିରୁଦ୍ଧଙ୍କୁ ସାଙ୍ଗରେ ନେଇକି ଶଯ୍ୟା ସହିତ ତାଙ୍କ ରାଜ୍ୟକୁ ପଳେଇଲେ। ଯଦି ବର୍ତ୍ତମାନ ଇଏର ସମୟ ହେଉଛି, ସେତେବେଳେ ତ ଆହୁରି ବୈଜ୍ଞାନିକ ସମୟ ଥିଲା ନା, ମନ୍ତ୍ର ଶକ୍ତି ପ୍ରଭାବ ଥିଲା ନା, ସେ କାମ ହେଇଛି ତ ଉଠେଇକି ଆଣିଲେ। ଯେତେବେଳେ ଉଠେଇକି ଆଣିଲେ କ'ଣ ଭାଗବତ ଲେଖିଲେ ଆମେ ଦେଖିବା। ଉଷା ଶୟନେ ଦରଶନ କରାଇ ତୋଷ କଲା ମନ, ଗୋବିନ୍ଦ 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 ବଳୁଛି ମକରନ୍ଦ, ଉଷା ପୂଜିଲା ବୀର ପାଦ ଛାଡ଼ିଲା ମନର ବିଷାଦ, ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ, ସୁନ୍ଦର ବର ଦେଖି ହସି ରମିଲା ହୃଦୟ ବିଶ୍ୱାସୀ, ଗୋବିନ୍ଦ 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 ଏକାନ୍ତ ପୁର ମଧ୍ୟେ ଥାଇ ଜହି ପୁରୁଷ ଦୃଷ୍ଟି ନାହିଁ, ଗୋବିନ୍ଦ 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 ମକର। ଗୋଟିଏ ଦୁଇଟି ଝିଅଟି ଚିନ୍ତା କଲେ ଗୋଟେ ରାଜ୍ୟ ଭିତରୁ ଗୋଟେ ପୁଅଟା ଉଠେଇ ଆଣିଲେ, ଆଣିଲା ପରେ ତାଙ୍କୁ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ, ଏଠି ବ୍ୟବହାରଟା କେମିତି ଦେଖିଛନ୍ତି। ଉଷା ପୂଜିଲା ବୀର ପାଦ ଛାଡ଼ିଲା ମନର ବିଷାଦ, ମନ ଭିତରେ ଯେଉଁ ବ୍ୟାକୁଳତା ଥିଲା ଆଗ ଦେଖିବା ପରେ କ'ଣ ଗଲା ନା ତାଙ୍କ ପାଦ ପୂଜା କଲେ। ଦେଖନ୍ତୁ ଜଣେ ନାରୀଟିଏ ଗୋଟେ ପୁରୁଷକୁ କେମିତି ଏକ ସମ୍ମାନ ଦେଉଛି, ଆମେ କହିବା ହଁ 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 ସିଏ ନେଇଗଲେ ଆମେ ସେଠୁ ନେଲୁ କ'ଣ ହେଲା କି,
ସିଏ ଚାଲିଗଲା ଆମେ ନା ଏଠି ଦେଖନ୍ତା କେମିତି ଆଗ ଏଠି ଗଲାପରେ କଳିଗୋଳ ଲାଗିନାହାନ୍ତି କି ପାଟିତୁଣ୍ଡ ହେଇନି କିମ୍ବା ସେ ତାକୁ ମାନେ ଭୁଲ ବ୍ୟବହାର ଦେଖେ ନାହିଁ ଜଣେ ଜଣକୁ କେମିତି ସମ୍ମାନ ଦେଉଛି ଗୋଟେ ନାରୀଟିଏ ଗୋଟେ ପୁରୁଷକୁ କେମିତି ସମ୍ମାନ ଦେଉଛି ଗୋଟେ ପୁରୁଷକୁ ସେ ଦେବତା ଭଳି ସମ୍ମାନ ଦେଉଛି ଗୋଟେ ପୁରୁଷ ଗୋଟେ ନାରୀକି ଦେବୀ ଭଳି ସମ୍ମାନ ଦେଉଛନ୍ତି ଉଷା ପୂଜିଲା ବୀରପାଦ ଛାଡ଼ିଲା ମନର ବିଷାଦ ଏଠି ବୀରର ପାଦକୁ ପୂଜା କରୁଛନ୍ତି ପାଦ ଧୋତ କରି ତାକୁ ପୂଜା କରିଲେ ମାନେ କ'ଣ ଏଠି ଦେବତା ଭଳି ସେ ସମ୍ମାନ ଦେଉଛନ୍ତି ସୁନ୍ଦର ବର ଦେଖି ହସି ରମିଲା ହୃଦୟ ବିଶ୍ୱାସୀ ରମିଲାର ଅର୍ଥଟି ଆମେ କ'ଣ କରିବା ରମିବାର ଅର୍ଥ ହେଉଛି ନିଜ ହୃଦୟର କଥାଟାକୁ ସେ ଉପସ୍ଥାପନା କଲା ଏଠି ରମିବାର ଆଉ ଗୋଟେ ଉଦ୍ଦେଶ୍ୟ ଆସିବ ଆଉ ଗୋଟେ କଥା ମଧ୍ୟ ଆସିବ କ'ଣ ନା ଆମେ ଗୋଟେ ଭଲ କାର୍ଯ୍ୟ ସମାଜ ପାଇଁ ଯେକୌଣସି ଭଲ କାର୍ଯ୍ୟ କରାଯିବ ଗୋଟେ ମନର ମଣିଷ ମୁଁ ଯେମିତି ଚାହୁଁଛି ମୋ ଭଳି କିଏ ସହଯୋଗ କରୁଥିବା ଗୋଟେ ମଣିଷ ଦରକାର ଏଇଠି ସେଇ ରମିଲା ଆସିଲା ଯିଏ ରାମଙ୍କର କାର୍ଯ୍ୟ କରନ୍ତି ଯିଏ ରାମଙ୍କର କାର୍ଯ୍ୟ କରିବା ପାଇଁ ନିଜର ସାମର୍ଥ୍ୟକୁ ଲଗାଇ ଦିଅନ୍ତି ସିଏ ହେଉଛି ସେଇଠି ରମଣ ଶବ୍ଦ ଆସିବ ସେଠି ରମିବା ଶବ୍ଦ ଆସିବ ଏଠି ସେଇ ରମିବାର କଥା କୁହାଯାଇଛି ସୁନ୍ଦର ଦେଖି ଅଛି ରମିଲା ହୃଦୟ ବିଶ୍ୱାସୀ ହୃଦୟ ଭିତରେ ବିଶ୍ୱାସ ହେଲା କହିଲା ମୁଁ ଯେଉଁ କାର୍ଯ୍ୟରେ ଚାହୁଁଛି କରିବା ପାଇଁ ଏଇ ରାଜକୁମାରଙ୍କ ଦ୍ୱାରା ହେଇପାରିବ ବିଶ୍ୱାସ ଆସିଲା ଏଠି ବିଶ୍ୱାସ ନହେଲେ କିଛି ହେବନି ଆଗେ ବିଶ୍ୱାସ ହେବା ଦରକାର ତାପରେ କ'ଣ କହୁଛନ୍ତି ପୁଷ୍ପ ଚନ୍ଦନ ଧୂପ ଦୀପ ଆସନ ଭୋଜନ ସମୀପ ମାନେ ଦେଖନ୍ତୁ କେମିତିଆ ଧୂପ ଦୀପ ଚନ୍ଦନ ଏସବୁ ଦେଇକି ତାଙ୍କୁ ଆଳତି କରିଲେ ମାନେ କେଉଁ ସ୍ତରରେ ଜଣଙ୍କୁ ଦେଖାଯାଇଛି ଆଉ କ'ଣ ଘଟିଲା ଏକ ବସନ ବେନି ଦେହେ ସେବା ସୁବାକ୍ୟ ମନମୋହି ବାକ୍ୟ ଦ୍ୱାରା ଏମିତି ସେବା କଲେ ପୂଜା ଦ୍ୱାରା ଏମିତି ସେବା କଲେ ତାଙ୍କର ମନକୁ ମୋହିନେଲେ ତାଙ୍କ ମନଟାକୁ କିଣିନେଲେ ଏଠି ମନକୁ କିଣିବା ପାଇଁ ହେଲେ ଧନ ସମ୍ପତ୍ତି ଉପଯୋଗ ନା ଯେ ମୁଁ ହେଉଛି ବାଣାସୁରର କନ୍ୟା ଉଷା ମୁଁ ଏତେ ଟଙ୍କା ପକେଇଦେବି ମୁଁ କେତେ ଧନ ସମ୍ପତ୍ତି ଦେବି ସେ ଦେଖାଇନେ ସେ କଥା ସେ କହିନାହାନ୍ତି କି ମୁଁ ଏତେ ସୁନ୍ଦରୀ ବୋଲି କହିନାହାନ୍ତି ନିଜ ଭିତରେ ଥିବା ନମ୍ରତାକୁ ନିଜ ଭିତରେ ଥିବା ଶାଳୀନତାକୁ ଜଣଙ୍କ ଆଗରେ ଦେଖାଇଛନ୍ତି ଆମେ ବର୍ତ୍ତମାନ ସମୟରେ କାହିଁକି ଆମ ଭିତରେ ପାରିବାରିକ ଜୀବନରେ ବିଶୃଙ୍ଖଳା ହେଉଛି ସାମାଜିକ ଜୀବନରେ ପ୍ରେମ ଜୀବନରେ ବିଶୃଙ୍ଖଳା ହେଉଛି କାହିଁକି ନା ଆମେ ନିଜର ସୁନ୍ଦରତା ଦ୍ୱାରା ଆମ ନିଜର ଟଙ୍କା ଦ୍ୱାରା ଅନ୍ୟକୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛେ କିନ୍ତୁ ନା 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 ନିଜର ଶାଳୀନତା ନିଜର ବ୍ୟବହାର ନିଜର ଚାଲିଚଳନ ଦ୍ୱାରା ଅନ୍ୟକୁ ଆକର୍ଷିତ କରନ୍ତୁ ଦେଖିବେ ସେ ସମ୍ପର୍କ ସୁଦୃଢ଼ ହେବ ଆଉ ଆସନ୍ତାକାଲି ସକାଳ 6 ଘଟିକାରେ ପୁଣି ଶ୍ରବଣ କରିବା ଉଷା ଅନିରୁଦ୍ଧ ଦୁଇ ଜଣ ବର୍ତ୍ତମାନ ଗୋଟିଏ କକ୍ଷରେ ଅଛନ୍ତି ଗୋଟେ ପୁରୁଷ ଗୋଟେ ନାରୀ ଗୋଟେ କକ୍ଷରେ ଥିବା ପରେ କ'ଣ କରୁଛନ୍ତି ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନକୁ ଘସିବା ପାଇଁ ଆମେ ଆନନ୍ଦରେ କହିବା ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳକିରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳକିରାମ ଜୟ ଶିଶୁ ଅନନ୍ତ ସତ୍ୟ ସନାତନ କଳ କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ ସନାତନ କଳକି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳକି ରାମ